ପ୍ରଥମାଷ୍ଟମୀ ଶ୍ରୀମଦ୍ ଭଗବତ ଗୀତାରେ କର୍ମର ପ୍ରାଧାନ୍ୟ ପ୍ରଦର୍ଶନ କରିବାକୁ ଯାଇ କୁହାଯାଇଛି, ପ୍ରାଣୀ ମାତ୍ରକେ ଖାଦ୍ୟ ବା ଅନ୍ନ ଉପରେ ନିର୍ଭର କରିଥାନ୍ତି। ଜୀବନ ଧାରଣ ପାଇଁ ଅନ୍ନର ଆବଶ୍ୟକତା ଅପରିହାର୍ଯ୍ୟ। ଖାଦ୍ୟ ଶସ୍ୟ କୃଷିକର୍ମ ଦ୍ୱାରା ସମ୍ଭବ ଏବଂ ଏହି କୃଷିକର୍ମ ବୃଷ୍ଟି ଉପରେ ନିର୍ଭରଶୀଳ। ଅତିବୃଷ୍ଟି ବା ଅନାବୃଷ୍ଟି ଶସ୍ୟହାନିର କାରଣ ହୋଇଥାଏ। ପରିବେଶ ସନ୍ତୁଳନ ଉପରେ ବୃଷ୍ଟିପାତ ବହୁ ପରିମାଣର ନିର୍ଭରଶୀଳ। ବୈଦିକ ଯୁଗରେ ପରିବେଶକୁ ଶୁଦ୍ଧପୁତ ରଖିବା ପାଇଁ ଭାରତୀୟ ଋଷିମୁନିମାନେ ନିୟମିତ ଭାବେ ଯଜ୍ଞ ଓ ହବନ କରୁଥିଲେ। ବୈଦିକ କର୍ମକାଣ୍ଡର ଯଜ୍ଞ ଏକ ଅଂଶ ସ୍ୱରୂପ। ତେଣୁ କର୍ମକୁ ଯଜ୍ଞ, ଯଜ୍ଞରୁ ବୃଷ୍ଟି, ବୃଷ୍ଟିରୁ ଅନ୍ନ ଓ ଅନ୍ନ ଦ୍ୱାରା ପ୍ରାଣୀମାନଙ୍କର ଜୀବନ ଧାରଣ ସମ୍ଭବ ହୋଇପାରିଛି। କୃଷି ସଭ୍ୟତାରେ ଅନ୍ନକୁ ମା ଅନ୍ନପୂର୍ଣ୍ଣାଙ୍କର ପ୍ରତ୍ୟକ୍ଷ କୃପା ବା ସ୍ୱରୂପ ଭାବରେ ଗ୍ରହଣ କରାଯାଇଛି। ସେଇଥିପାଇଁ ଭାରତବର୍ଷରେ ଶସ୍ୟ ଅମଳ ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଦ୍ୟ ମାର୍ଗଶିର ମାସକୁ ଭଗବାନ ଆପଣାର ସ୍ୱରୂପ ବୋଲି ବର୍ଣ୍ଣନା କରିଛନ୍ତି। ଏହା ଶସ୍ୟ ଅମଳର ପ୍ରକୃଷ୍ଟ ସମୟ। ଆଦ୍ୟ ମାର୍ଗଶିର ମାସର ପ୍ରଥମ ପକ୍ଷର ଅଷ୍ଟମୀ ତିଥି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ପ୍ରଥମାଷ୍ଟମୀ ନାମରେ ଓଡ଼ିଶାର ଘରେ ଘରେ ପରିଚିତ। ଭାରତୀୟ ଶାସ୍ତ୍ର ପୁରାଣରେ ପ୍ରଥମ ସନ୍ତାନକୁ ଜ୍ୟେଷ୍ଠ ନାମରେ ନାମିତ କରାଯାଇ ତାଙ୍କର ମହତ୍ତ୍ୱକୁ ପ୍ରତିପାଦନ କରାଯାଇଛି। ଜ୍ୟେଷ୍ଠାହା ବରିଷ୍ଠାହା। ଜ୍ୟେଷ୍ଠ ଭ୍ରାତ ବଳଭଦ୍ରଙ୍କୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସଭକ୍ତି ସମ୍ମାନ ପ୍ରଦର୍ଶନ କରନ୍ତି। ଜ୍ୟେଷ୍ଠ ଭ୍ରାତା ଶ୍ରୀରାମଙ୍କୁ କନିଷ୍ଠମାନେ ପିତୃତୁଲ୍ୟ ଭକ୍ତି ପ୍ରଦର୍ଶନ କରିବା କଥା ରାମାୟଣର ଛତ୍ରେ ଛତ୍ରେ ବର୍ଣ୍ଣିତ ହୋଇଛି। ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିରଙ୍କର ଆଜ୍ଞାକୁ ପାଣ୍ଡବମାନେ ତିଳେ ହେଲେ ଅବଜ୍ଞା କରିନାହାନ୍ତି। ଜ୍ୟେଷ୍ଠ ମହତ୍ତ୍ୱ ପ୍ରତିଷ୍ଠା ପାଇଁ ଓଡ଼ିଶାର ପ୍ରଥମାଷ୍ଟମୀ ଦିନ ଜ୍ୟେଷ୍ଠ ସନ୍ତାନଙ୍କୁ ନୂତନ ବସ୍ତ୍ରାଦିରେ ଆଚ୍ଛାଦିତ କରାଯାଇ ସ୍ୱତନ୍ତ୍ର ମିଷ୍ଟାନ୍ନରେ ସନ୍ତୁଷ୍ଟ କରାଯାଇଥାଏ। ଏଥିପାଇଁ ପିତୃକୂଳର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମଉଳା ଶ୍ରାଦ୍ଧରେ ମାତୁଳ କୂଳକୁ ଜ୍ୟେଷ୍ଠ ସନ୍ତାନ ଶ୍ରାଦ୍ଧ ନିବେଦନ କରନ୍ତି। ପ୍ରଥମାଷ୍ଟମୀରେ ମାତୃକୂଳକୁ ପକ୍ଷରୁ ସେହି ଶ୍ରଦ୍ଧାର ପ୍ରତିପାଦନ ସ୍ୱରୂପ ଭାଗ ନେଇ ସମ୍ବର୍ଦ୍ଧନା କରିବା ସ୍ୱାଭାବିକ। ତେବେ ଏହି ଦିନ ଲିଙ୍ଗରାଜ ମହାପ୍ରଭୁଙ୍କର ମାମୁଁ ଘରେ ରୂପେ ପରିଚିତ ଭୁବନେଶ୍ୱରର କପାଳି ମଠକୁ ଯାତ୍ରା କରିବା ଓଡ଼ିଶାର ପ୍ରଥମାଷ୍ଟମୀ ପାଳନୀର ଏକ ଚିତାକର୍ଷକ ଦିଗ। ମାମୁଁ ବରୁଣେଶ୍ୱର ଏବଂ ମାଇଁ ବନଦେବୀ ଭାଗ ନେଇ ଲିଙ୍ଗରାଜ ମହାପ୍ରଭୁଙ୍କର ପାପନାଶିନୀ ପୁଷ୍କରିଣୀ ଜଳରେ ଯଥାବିଧି ସ୍ନାନ କରାଇ ନବବସ୍ତ୍ର ପରିଧାନ କରନ୍ତି ଏବଂ ଅଷ୍ଟମୀର ସକଳ ପ୍ରକାର ପୂଜା ଉପାସନା ଯଥାବିଧି ପାଳନ କରନ୍ତି। ଶିବ ରହସ୍ୟର ବର୍ଣ୍ଣନା ଅନୁଯାୟୀ ପ୍ରଜାପତିଙ୍କର ଦ୍ୱାରା ଅପମାନିତ ଶିବ କ୍ରୋଧାନ୍ୱିତ ହୋଇ ଉଠିଲେ। ତାଙ୍କ କ୍ରୋଧରୁ ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ମଧ୍ୟାହ୍ନ ସମୟରେ କାଳ ଭୈରବ ଜନ୍ମଗ୍ରହଣ କଲେ। ଏହି କାଳ ଭୈରବଙ୍କର ପ୍ରତାପରେ ସମଗ୍ର ସଂସାର ଭୀତତ୍ରସ୍ତ ହୋଇ ତାଙ୍କୁ ପୂଜା ଆରାଧନା କରି ସନ୍ତୁଷ୍ଟ କରିବାକୁ ପ୍ରୟାସ କରିଥିଲେ। ସେହିଦିନଠାରୁ ପ୍ରଥମାଷ୍ଟମୀ ତିଥିର କାଳ ଭୈରବ ପୂଜା ପ୍ରଚଳିତ ହୋଇ ଆସୁଛି। କାଳ ଭୈରବଙ୍କର ପୂଜା ଉପାସନା ଫଳରେ ସର୍ବ ପାପରୁ ମୁକ୍ତି ମିଳେ ବୋଲି ଉପାସକମାନେ ବିଶ୍ୱାସ କରନ୍ତି। ତେଣୁ ପ୍ରଥମାଷ୍ଟମୀ ପାପନାଶିନୀ ଅଷ୍ଟମୀ ନାମରେ ନାମିତ। ତନ୍ତ୍ର ସାଧକମାନେ ପ୍ରଥମାଷ୍ଟମୀ ରାତ୍ରିକୁ ତନ୍ତ୍ର ସାଧନ ପାଇଁ ସର୍ବୋତ୍ତମ ସମୟ ବୋଲି ଗ୍ରହଣ କରନ୍ତି। ତାନ୍ତ୍ରିକ ଭାଷାରେ ଏହାର ନାମ ଘୋର ଯାତ୍ରା। ଏହି ସମୟରେ ଆଦ୍ୟଶକ୍ତି କାଳରାତ୍ରି ରୂପ ପରିଗ୍ରହ କରିଥିଲେ। ତେଣୁ ପ୍ରଥମାଷ୍ଟମୀର ରାତ୍ରି ସମୟ ଶକ୍ତି ପୂଜା ପାଇଁ ପ୍ରକୃଷ୍ଟ ଅବସର ରୂପେ ଶକ୍ତିମାନେ ଗ୍ରହଣ କରିଛନ୍ତି। ଆମ ପରମ୍ପରାରେ ପ୍ରଚଳିତ ଏହି ସମସ୍ତ ପୂଜାବିଧି ସମାଜକୁ ସୁସ୍ଥ ସୁନ୍ଦର କରିବା ପାଇଁ, ଜୀବନକୁ ନିତ୍ୟ ନୂତନ ରୁଚିପୂର୍ଣ୍ଣ କରି ଗଢ଼ି ତୋଳିବା ପାଇଁ ଉଦ୍ଦିଷ୍ଟ। ଏହି ପ୍ରଥମାଷ୍ଟମୀର ଅପୂର୍ବ ଲକ୍ଷ୍ୟ। ଜୟ ଜଗନ୍ନାଥ।